ଅଟୱାଲ କଲୋନୀ ପାଲଟିଛି ବିଜେଡି ନେତାଙ୍କ ଆଡ୍ଡାସ୍ଥଳୀ। ଜବରଦଖଲ ସହ ବେଆଇନ ଭାବେ ବିକ୍ରି କରୁଛନ୍ତି ଘର। ଯାଜପୁର ସୁକିନ୍ଦା ତହସିଲ ଅନ୍ତର୍ଗତ ସୁକିନ୍ଦା ଟାଟା ଟିସ୍କୋ ମାଇନ୍ସରେ ଅଟୱାଲ କଲୋନୀ ଘରକୁ ଜବରଦଖଲ କରିଛନ୍ତି ପୂର୍ବତନ ବିଜେଡି ବିଧାୟକ ଡ୍ୟାନି ଘଡ଼େଇଙ୍କର ସହଯୋଗୀ। ଏମିତିକି ସେହି ଘରଗୁଡ଼ିକୁ ବିକ୍ରି କରାଯାଇଥିବା ବେଳେ ଅନୈତିକ କାର୍ଯ୍ୟକଳାପ ଚାଲୁଥିବା ମଧ୍ୟ ଅଭିଯୋଗ ଆସିଛି। ତା ସହ ଘରଗୁଡ଼ିକୁ 2000 ଟଙ୍କାରେ ଭଡ଼ା ମଧ୍ୟ ଲଗାଯାଉଛି। ଭଡ଼ା ନ ଦେଲେ ଦାଦାଗିରି କରି ମାରପିଟ୍ କରିବା ସହ ଆସବାବପତ୍ର ଫୋପାଡ଼ି ଦେଇ ଘରୁ ବାହାର କରିଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଭଡ଼ାଟିଆ। ଗୋଟେ ଘର ମୁଁ ଭଡ଼ା ରହିଛି, ସେଇ ଯେଉଁ ତାଙ୍କର ଯେଉଁ ମାଲିକ ଆମର ସେ ମୁଁ ତାଠୁ କିଣିନି, ତା କତିରୁ ଭଡ଼ା ରହିଛି, ଆଉ କିଣିଛି ନବନାୟକ, ଆଉ ତାଙ୍କ କତିରୁ ଭଡ଼ା ଆମେ 20,000 ଟଙ୍କା କିଣିଛୁ, ସେ ଘରଟା କିଣିଛୁ, କିନ୍ତୁ ଅନ୍ୟ ଲୋକ ଆମକୁ ବାଡ଼ି ଛାଡ଼ୁନାହାନ୍ତି କି ଆଗ ଛାଡ଼ୁନାହାନ୍ତି, ପଛରେ 20,000 କିଣିଛନ୍ତି। ଏଠି ପ୍ରାୟ ଘର ଯେତିକି ରହିଛନ୍ତି ସବୁ କିଣିକି ରହିଛନ୍ତି, ଅଧା କିଣା ହେଇଛି। ଆଗରୁ ତ ସରକାର ଇଏ ବର୍ତ୍ତମାନ ଆସିଲେ ସେମାନେ ତ ସେଇ ଆଇନ କରିକି କିଣିଛୁ ଆମେ ଭଡ଼ା ପାଇବୁ, ସେମାନେ ଯାହା କତିରୁ କିଣିଦେଇଛନ୍ତି ସେମାନେ ଭଡ଼ା ଲଗାଉଛନ୍ତି। ଏ ଅଟୱାଲ କମ୍ପାନୀ ଯିଏକି 2020 ମସିହାରେ ତା କାର୍ଯ୍ୟକର୍ତ୍ତା ସରିଲା ପରେ ସେ ଏଠି ଚାଲିଯାଇଥିଲା, ସେ ଚାଲିଗଲା ପରେ ତା'ର ମିନିମମ୍ 50ରୁ ଅଧିକ 50ଟି ଘର ସେ କରିକି ଯାଇଥିଲା। ତା ପରବର୍ତ୍ତୀ ସମୟ ଏଠାରେ କିଛି ବିଜେଡ଼ି କାଟୁ କାର୍ଯ୍ୟକର୍ତ୍ତା ବ୍ୟକ୍ତି ଜବରଦଖଲ କରି ସାମାଜିକ ଲୋକ ତାକୁ ଜବରଦଖଲ କରି ଏଠିକାର ବାହାର ଲୋକଙ୍କୁ ସେ 20,000-30,000 ଟଙ୍କା ବିକ୍ରି କରି ସେମାନଙ୍କୁ ଘର ଦେଇଛନ୍ତି। 1984 ମସିହାରେ ସୁକିନ୍ଦା ଟାଟା ଟିସ୍କୋ ମାଇନ୍ସ ଅଧୀନରେ ଲିଜ୍ରେ ଥିବା ଅଟୱାଲ କମ୍ପାନୀ ନିଜର କର୍ମଚାରୀ ରହିବା ପାଇଁ 50ରୁ ଉର୍ଦ୍ଧ୍ୱ କଲୋନୀ ଘର ନିର୍ମାଣ କରିଥିଲା। ହେଲେ 2020 ମସିହାରେ ଅଟୱାଲ କମ୍ପାନୀରେ ଟାଟା ଖଡ଼ିରୁ କାମର ଅବଧି ସରିବା ପରେ କଲୋନୀ ଘରକୁ ଛାଡ଼ି ପଳାଇଥିଲା। ସେହି ଘରକୁ ଡ୍ୟାନିଙ୍କ ସହଯୋଗୀ 10,000ରୁ 50,000 ଟଙ୍କାରେ ବିକ୍ରି କରିଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ସହ କିଣିଥିବା ଲୋକ ଅଭିଯୋଗ କରିଛନ୍ତି। ଏନେଇ ସୁକିନ୍ଦା ତହସିଲଦାର, ଡିଏଫ୍ଓ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ ହୋଇଛି। କିଛି ପଦକ୍ଷେପ ନିଆ ନଗଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ସୁକିନ୍ଦା ଅତିରିକ୍ତ ତହସିଲଦାର କହିଛନ୍ତି ତଦନ୍ତ କରି ଯଥାଶୀଘ୍ର ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଘର ସବୁ କାହାର ଥିଲା, କେଉଁ କମ୍ପାନୀର ଥିଲା ଘର? ଅଟୱାଲ। ଏ ଘର କ'ଣ କେମିତି ପାଇଲେ, କେମିତି ଘର କିଣିଛନ୍ତି? ଆମ ଘର ଯେଉଁ ସେପଟେ ଥିଲା ଆମେ ହଇରାଣ ହେଲୁ, ସେଥିପାଇଁ ପଳେଇ ଆସିଲୁ ସେ ଘର ଛାଡ଼ିକି, ଆଉ ଏଠି ଭଡ଼ାରେ ରହିଛୁ। 1500-2000 କହୁଛନ୍ତି ଓଡ଼ିଶାରେ ବସନ୍ତ ସେଠି ଭଡ଼ା ନେଉଛନ୍ତି, କହୁଛନ୍ତି ଆମେ ଘର କିଣିଛୁ ଭଡ଼ା ଦେବୁ, ଏ ଭଡ଼ା ନେବୁ ଏଭଳି କହୁଛନ୍ତି। କାଇଁ ସରକାର ଘରକୁ କ'ଣ ସେ କିଣିଛନ୍ତି? ଫାଟିନି କିଛି ନାହିଁ, ଆମେ ପଦାକୁ ଯାଉଛୁ ଝାଡ଼ା ନାହିଁ। ଯେହେତୁ ଏଇଟା ଆପଣ କହୁଛନ୍ତି ମାଇନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଥିଲା, ତାଙ୍କ କବ୍ଜାରେ ଥିଲା ଜାଗାଟା, ଏବଂ ସିଏ ଗଲା ପରେ ଅଟୱାଲ କମ୍ପାନୀକି ଦେଇଥିଲେ, ତ ତାଙ୍କ ପାଖରୁ କ୍ଲିୟରାନ୍ସ ବି ଆମର ଆସିଛି ଏବଂ ଇନକ୍ୱାରି ହେଇକି ତଦନ୍ତ ଏଜ୍ ସୁନ୍ ଏଜ୍ ପସିବୁଲ୍ ଆମେ ନିଆଯିବୁ। ଦିନ ଆମର ତ ତା ପ୍ରୋସିଜିଓର ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ସରକାରୀ ଯେଉଁ ନିୟମ ଅଛି, ନିୟମ ଅନୁସାରେ ଆମେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ। ସୁକିନ୍ଦା ଖଣି ଅଞ୍ଚଳର ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଯେଉଁଠି 2020 ମସିହାରେ ଅଟୱାଲ କମ୍ପାନୀର 50ରୁ ଉର୍ଦ୍ଧ୍ୱ ଘର ଥିଲା, ଅଟୱାଲ କମ୍ପାନୀ ଶେଷ ପର୍ଯ୍ୟାୟ ହେଲା ପରେ ଘର ଛାଡ଼ି ଯିବା ପରେ ଏଠି କିଛି ଅସାଧୁ ଲୋକମାନେ ଜବରଦଖଲ କରି 20,000ରୁ ଉର୍ଦ୍ଧ୍ୱ ଟଙ୍କାରେ ଘର ବିକ୍ରି କରୁଛନ୍ତି, ଯାହାକୁ ନେଇ ଖଣି ଅଞ୍ଚଳବାସୀ ଅସନ୍ତୋଷର ବାତାବରଣ ହୋଇଛି ଏବଂ ଏହାକୁ ନେଇ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଛନ୍ତି। ତେବେ କେବେ ଜିଲ୍ଲା ପ୍ରଶାସନ ବେଆଇନ ଭାବେ ଯେଉଁ ଘରକୁ ଦଖଲ କରି 20,000-30,000 ବିକ୍ରି କରୁଛନ୍ତି ତାଙ୍କୁ ପଦକ୍ଷେପ ନେବେ ଏବଂ ସେ ଘରକୁ ସରକାର ଅକ୍ତିଆରକୁ ଦେବେ ତାହା ଦେଖିବାକୁ ବାକି ରହିଲା। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।